ବାଲେଶ୍ୱର ସଦର ପାଇଁ ଯେତେବେଳେ ଉପନିର୍ବାଚନ ପାଇଁ ମାହୋଲ ଜୋର ଧରିଛି, ହେଭିୱେଟ୍ ନେତା ବର୍ତ୍ତମାନ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ କଂଗ୍ରେସ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି। ଆଜି ପ୍ରଚାର ମଇଦାନକୁ କଂଗ୍ରେସର ବରିଷ୍ଠ ନେତା ତଥା ସବୁବେଳେ କୌତୁହଳ କଥା କହି ଚର୍ଚ୍ଚାରେ ରହୁଥିବା ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ଠୁ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ନିର୍ବାଚନ, କେତେ ଜାଗା ବୁଲିଲେଣି, ଲୋକଙ୍କ ରେସ୍ପନ୍ସ? ଚମତ୍କାର, ଖୁବ୍ ବଢ଼ିଆ ହେବ, କାରଣ ବାଲେଶ୍ୱର ଲୋକମାନେ ସମସ୍ତେ ସ୍ୱାଧୀନତା ଆଣିବା ପାଇଁ ପିତୃପୁରୁଷ ମାନେ ସଂଗ୍ରାମ କରି ଆଣିଛନ୍ତି, ସ୍ୱାଭିମାନୀ। ସେମାନେ ପଇସା ମଦ ମାଂସରେ କିଣା ହେବେନି। ନବୀନ ପଟ୍ଟନାୟକ ପୁଳାଏ MLA ମନ୍ତ୍ରୀଙ୍କୁ ପୁଳାଏ ନୋଟ ଦେଇ ମଦ ମାଂସ ଦେଇ ପଠେଇଛି ଭୋଟ ପାଇଁ, ସେ ଏଠି କାମ ଦେବନି। ଏବଂ ଦ୍ୱିତୀୟ ହେଉଛି, କାରଣ ତା ସମୟରେ କିଛି ହେଇନି ଏଠି ବାଲେଶ୍ୱର ଏ ଅଞ୍ଚଳରେ, ଯଦି କାମ କିଏ କରିଛି, କଂଗ୍ରେସ କରିଛି। ଜାନକୀ ପଟ୍ଟନାୟକ ସମୟରେ ଫକୀରମୋହନ ୟୁନିଭର୍ସିଟି, ମେଡ଼ିକାଲ କଲେଜ, ଡାକ୍ତରଖାନା, ରାସ୍ତା, ଫ୍ଲାଇଓଭର, ଗାର୍ଡ଼ନ ଏବଂ ଆପଣ ଦେଖିବେ ଇଣ୍ଡଷ୍ଟ୍ରି ଚାରିଆଡ଼େ। ନବୀନ ପଟ୍ଟନାୟକ ସମୟରେ ଇଣ୍ଡଷ୍ଟ୍ରି ଗୁଡ଼ା ସବୁ ବନ୍ଦ। ଏ ଯେଉଁ ବିଜେଡ଼ିର 70 ବିଧାୟକ ବର୍ତ୍ତମାନ ଏଠି ଅଛନ୍ତି ପାଖାପାଖି, 12 ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, କିଛି ଫରକ ପଡ଼ିବନି? ଏ କିଛି କାମ ଦେବନି, ଲୋକମାନେ ପଇସା ନେବେ, ଝାଡ଼ା ବସିକି ହଗିଦେବେ, କିଛି କାମ ଦେବନି। ନରେନ୍ଦ୍ର ମୋଦି କ'ଣ କମ୍ ପଇସା ଦେଇ ପଠେଇଛି? ଆଜି ଯେଉଁ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି କରିବେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଲି କରିବେ, ସେ କ'ଣ ଭର୍ଚୁଆଲ ରାଲି କରିବେ? 7 ମାସ ହେଲାଣି ଗୋଟେ ଲୋକ ଘରୁ ବାହାରିନି। ଆଏ ବିଜୁ ପଟ୍ଟନାୟକ, କଲିଜା ଗୋଟେ ପାହାଡ଼ ଭଳିଆ ଚାଲା, ୟା କଲିଜା ଚୁଚୁନ୍ଦ୍ରା ଭଳିଆ, ଇଏ ପଦାକୁ ବାହାରିନି, ଭର୍ଚୁଆଲ ରାଲି କ'ଣ କରିବ? ଭର୍ଚୁଆଲ ରାଲିରେ କ'ଣ ଲୋକଙ୍କୁ ମୋଟିଭେଟ୍ କରିବେ? ଦେଖ କେମିତି ଯୁବକମାନେ, ମା ଭଉଣୀମାନେ, ଛାତ୍ରମାନେ, ମା ମାଉସୀମାନେ ସବୁ ବାହାରିଛନ୍ତି ମମତାକୁ ଜିତେଇବା ପାଇଁ, କାରଣ ତାଙ୍କର ଆମ କ୍ୟାଣ୍ଡିଡେଟ୍ ଭିତରେ ଦି ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛି ମମତା କୁଣ୍ଡୁ। ଜଣେ ହାଇଲ କ୍ୱାଲିଫାଏଡ୍, ଫରେନ୍ କ୍ୱାଲିଫାଏଡ୍, ତାଙ୍କ ସ୍ୱାମୀ ଜଣେ ଦେଶ ପାଇଁ ତାଙ୍କ ଦାନ ଅତୁଳନୀୟ, କମାଣ୍ଡର ଥିଲେ ସେ, କାରଗିଲ ଯୁଦ୍ଧରେ 4ଟା ଜାହାଜ ଗଳେଇଥିଲେ ସେ, ତାଙ୍କ ପତ୍ନୀ। କଂଗ୍ରେସ କେତେ ଭୋଟରେ ଜିତିବ ଭାବୁଛନ୍ତି? ହଁ, ଭଲ ଭୋଟରେ ଜିତିବ, ବିପୁଳ ସଂଖ୍ୟାରେ ଜିତିବ। ଲୋକଙ୍କର ଯାହା ମତ ଯେ ଆମେ ପଇସା ପଛରେ ଗୋଡ଼େଇବୁନି, ବାଲେଶ୍ୱରବାସୀ ଆମେ ସ୍ୱାଧୀନତା ଆଣିଛୁ, ଯାହା କଂଗ୍ରେସର କାମ ହେଇଛି କଂଗ୍ରେସ କରିଛି। ଆପଣ ଯେ ବାଲେଶ୍ୱରରେ ଚା ପିଉଥିଲେ, ଲୋକ କ'ଣ ଅଭିଯୋଗ କରିବା ପାଇଁ ଆସିଥିଲେ ଆପଣଙ୍କୁ? ଦେଖିଲେ ଟିକେ ଏଇ ଯା ଲୋକ ଜମିଗଲେ ଚାହା ଦୋକାନ ପାଖରେ, ମନକୁ ଆମେ ମମତାଙ୍କୁ ଭୋଟ ଦେବୁ, ଆମେ କେଉଁ ଦଳକୁ ଦେବୁନି, ଆମେ ମମତାଙ୍କୁ ଭୋଟ ଦେବୁ, କଂଗ୍ରେସକୁ ଭୋଟ ଦେବୁ। ଆପଣ ଦେଖିଲେ କେଇ ଯା ଲୋକ ଜମିଗଲେ? ପବ୍ଲିକ ମିଟିଂରେ ଏମିତି ଲୋକ ହେବେନି, ଆମେ କ'ଣ ଡାକିବାକୁ ଯାଇଥିଲୁ? 10 ମିନିଟ୍ ଭିତରେ କେମିତି ଲୋକ ଜମିଲେ? ଲୋକଙ୍କର ଆଗ୍ରହ ମମତା କୁଣ୍ଡୁକୁ ସବୁ ଚିହ୍ନକୁ ଆଡ଼େଇ ଦେବୁ। 3 ତାରିଖ ଦିନ ମମତାଙ୍କ ଚିହ୍ନ ହାତ ସେଇଆକୁ ସୁଇ ଚିପି ବାଡ଼େଇ ଦେବୁ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ପ୍ରତିକ୍ରିୟା ଯେ ଏଥର କଂଗ୍ରେସ ହିଁ ବିଜୟୀ ହେବ ଏବଂ ଯେଉଁ ଅର୍ଥବଳ ଶାସକ ଦଳ ପକ୍ଷରୁ ପ୍ରୟୋଗ କରାଯାଉଛି ତାହା ଆଉ କାମ ଦେବନି, ଶେଷରେ କିନ୍ତୁ କଂଗ୍ରେସ ହିଁ ବିଜୟ ହେବ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ତେବେ ବାସ୍ତବରେ ନିର୍ବାଚନ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଫଳାଫଳ କ'ଣ ହେବ ଏବଂ କିଏ ବିଜୟୀ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।